ଅନନ୍ୟମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବାର ମାସରେ ତେର ଜାତ କାଳିଆ ସାଆନ୍ତଙ୍କର ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଦେବସ୍ନାନ ପୂର୍ଣ୍ଣିମା କାଳିଆ ସାଆନ୍ତ ଆଜି ନୀଳାଦ୍ରି କନ୍ଦରରୁ ବାହାରି ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ବିରାଜମାନ କରିଥିବା ପବିତ୍ର ବେଦୀ ଯାହାର ନାମ ସ୍ନାନ ବେଦୀ ବର୍ଷକରେ ଗୋଟିଏ ଦିନ ଏହି ପବିତ୍ର ବେଦୀରେ ଆସି ବିରାଜମାନ କରନ୍ତି ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା କାଳିଆ ସାଆନ୍ତ ପ୍ରାତ ସମୟରୁ ଶ୍ରୀମନ୍ଦିରରୁ ମଙ୍ଗଳାରୋପଣ ଅନୁଷ୍ଠିତ ହୋଇ ପହଣ୍ଡେ ଧାଡ଼ି ପହଣ୍ଡେ ବିଜୟରେ ଆସି ସ୍ନାନ ବେଦୀ ଉପରେ ବିରାଜମାନ କଲାପରେ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ମଙ୍ଗଳାଳତି ଅବକାଶ ଏ ସମସ୍ତ ନୀତି ସମ୍ପନ୍ନ ପରେ ମହାପ୍ରଭୁ ବେଶ ଶୃଙ୍ଗାର ପରେ ଆଜିର ଯେଉଁ ପବିତ୍ର ଦିବସ ମହାଜ୍ୟେଷ୍ଠା ସ୍ନାନ ମହାପ୍ରଭୁଙ୍କର ଆଜି ପବିତ୍ର ପ୍ରଥମ ବର୍ଷା ଋତୁର ପ୍ରଥମ ଜଳକୁ ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତ ସମସ୍ତ ଦେବଗଣମାନେ ମହାପ୍ରଭୁଙ୍କର ଏହି ପବିତ୍ର ଜଳକୁ ଦ୍ୱାରା ମହାପ୍ରଭୁଙ୍କୁ ସ୍ନାନ କରାଇଥିଲେ। ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ମହାପ୍ରଭୁ ସ୍ନାନ କରି ତତପରେ ପ୍ରଭୁଙ୍କର ମାର୍ଜନା ଗଜପତି ମହାରାଜଙ୍କର ଦ୍ୱାରା ସେରା ସ୍ନାନ ବେଦୀ ମାର୍ଜନା ପରେ ହାତୀ ବେଶରେ ଶୃଙ୍ଗାର ହୋଇ ବସିଛନ୍ତି କାଳିଆ ସାଆନ୍ତ। 1432 ଖ୍ରୀଷ୍ଟାବ୍ଦରେ ନିଶଙ୍କ ଭାନୁଦେବଙ୍କର ସମୟର କଥା ଏବଂ ଗଣପତି ଭଟ୍ଟ ଯିଏକି ଗଣପତ୍ୟ ସମ୍ପ୍ରଦାୟର ମୁଖ୍ୟ ଆଚାର୍ଯ୍ୟ ଭଗବାନ ଜଗନ୍ନାଥଙ୍କୁ ଗଣପତି ରୂପରେ ନ ଦେଖି କ୍ଷେତ୍ର ଛାଡ଼ି ଚାଲିଯାଇଥିଲେ। କାଳିଆ ସାଆନ୍ତ ଭକ୍ତ ପ୍ରିୟ ମାଧବ ସିଏ ଭକ୍ତର ମନୋଭାବକୁ ବୁଝିପାରିଲେ ଏବଂ ଗଣପତି ଭଟ୍ଟକୁ ଡାକିଲେ ଏବଂ ଆଜିର ସେହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏହି ସିଂହଦ୍ୱାରେ ଛିଡ଼ା ହୋଇ ତମେବଂ ବକ୍ରତୁଣ୍ଡଶ୍ଚମ୍ ତମେବଂ ଗଣନାୟକ ଗଣପତି ଭଟ୍ଟ ଦେଖୁଛନ୍ତି ରକ୍ତବରଣ ହସିନା ପାର୍ବତୀ ନନ୍ଦନ ଧଳା କଳା ହାତୀ ଜଗତନାଥ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ ଧଳା କଳା ହାତୀ ହୋଇ କାଳିଆ ସାଆନ୍ତ ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି। ଆଜି ଗୋଟିଏ ଦିନ ମହାପ୍ରଭୁଙ୍କର ସ୍ନାନ ବେଦୀ ଉପରେ ଗୋଟିଏ ଭୋଗ ଲାଗିଥାଏ, ଗୋପାଳ ବଲ୍ଲଭ ସକାଳ ଧୂପ ଗୋଟିଏ ଅର୍ଣ୍ଣ ଭୋଗ ସ୍ୱାର ଭାଇମାନେ ଯେଉଁମାନେ ନୂତନ ଭାବରେ ବ୍ରତ ହୋଇଥାନ୍ତି ଆଜି ପ୍ରଥମ କରି ପ୍ରଭୁଙ୍କ ପାଖରେ ସେ ପ୍ରସାଦ ରଖିଥାନ୍ତି। ମହାପ୍ରଭୁ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ସ୍ନାନ ବେଦୀର ଚତୁର୍ପାର୍ଶ୍ୱରେ ଭୋଗ ଥୁଆଇ ନୈବେଦ୍ୟ କରାଯିବ, ସର୍ବସାଧାରଣ ଦର୍ଶନ କରିବେ। ପ୍ରାତଃ ସମୟରେ ସ୍ନାନ କରିଥିବାରୁ ସନ୍ଧ୍ୟାର ସମୟରେ ସର୍ବାଙ୍ଗ ଶରୀର କମ୍ପଜାତ ହେବ, ଜ୍ୱର ଆସିଯିବ, ନିବୃତ କନ୍ଦରକୁ ବିଶ୍ୱାବସୁ ଅବତଂସି ଦୈତାପତି ସେବକମାନେ ପହଣ୍ଡି ବିଜୟ କରି ନେବେ। ଆଜିଠାରୁ 15-15 ଦିବସ ବ୍ୟାପୀ ମହାପ୍ରଭୁ ନିବୃତ କନ୍ଦର ମଧ୍ୟରେ ମହାପ୍ରଭୁଙ୍କର ଅନବସର ଗୃହରେ ମହାପ୍ରଭୁ ସେବା ଉପାସନା ହୋଇ ଉଭା ଅମାବାସ୍ୟାରେ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହୋଇ ନେତ୍ର ଉତ୍ସବରେ ସମସ୍ତଙ୍କୁ ଦର୍ଶନ ଦେବେ। ଏହି 15 ଦିବସ ବ୍ୟାପୀ ଯେଉଁମାନେ କ୍ଷେତ୍ରକୁ ଆସନ୍ତି ପଟି ଦେବତାଙ୍କୁ ଦର୍ଶନ କରନ୍ତି, ପଟି ଦେବତାଙ୍କର ସମସ୍ତ ନୀତି କାନ୍ତି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂରତିଙ୍କର ଯେପରି ହୋଇଥାଏ ସେହିପରି ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷ ଭାବରେ ବ୍ରହ୍ମଗିରିସ୍ଥ ଅଲ୍ଲାନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ପୁଣ୍ୟଫଳ ଭକ୍ତ ପ୍ରାପ୍ତ ହୋଇଥାନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସରେ ଜଗନ୍ନାଥଙ୍କୁ ଯିଏ ଚର୍ମ ଚକ୍ଷୁରେ ଦର୍ଶନ କରେ ସେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।